କଣ ହେଲା? ଆଚ୍ଛା କହିଲ, ମତେ ଶାଶୁଘରକୁ ପଠେଇବାକୁ ତମର ଇଚ୍ଛା ଅଛି କି ନାହିଁ? ଇଚ୍ଛା ତ ମୋଟେ ନାହିଁ, ହେଲେ କଣ କରିବି? କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ଇଚ୍ଛା ଥିଲେ ବି ମୁଁ କଣ ତତେ ରଖିପାରିବି? ଆଚ୍ଛା, ସେ ଜିନିଷ ସବୁ କାଇଁ, ଯାହା ତମେ ମୋ ପିଲା ଦିନରୁ ମୋ ବାହାଘର ପାଇଁ ସଜାଡିକି ରଖିଥିଲ? ଓ, ସେଗୁଡା? ସେଗୁଡା କାଲିଠୁ ତୋ ଦାଦା ହାତରେ ତୋ ଶାଶୁଘରକୁ ପଠେଇ ଦେଲୁଣି। କୋଉଠି କଣ ରହିବ ସେ ସବୁ ସଜାଡିକି ରଖିଦେଇଥିବ। ତମେ ଗଲେ ଖାଲି ତମର ଘର ସଂସାର ଆରମ୍ଭ କରିବ। ସତରେ ଜେଜେମା, ତମେ କେତେ ଭଲ। ଆଲୋ ବିନି, ତୋ ବରଠୁ ତ ଡର ଛାଡିଲାଣି ନା ନାହିଁ କହିଲୁ? ହଁ, ପ୍ରଥମେ ସେ ଯେତେବେଳେ ମୋ ହାତ ଧରିଲେ ମତେ ଭାରି ଡର ଲାଗିଲା। ତାପରେ ସେ ମୋ ଗାଲରେ ଗୋଟେ ଚୁମା ଦେଇଦେଲେ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ ବି ତାଙ୍କୁ ଜୋର ଭିଡି ଧରି ତାଙ୍କ ଗାଲରେ ଗୋଟେ ଚୁମା ଦେଇଦେଲି। ଆରେ ସାବିତ୍ରୀ, ଶୁଭ ବେଳା ପରା ଗଡି ଯାଉଛି। ଝିଅକୁ ବିଦା କରିବାର ବ୍ୟବସ୍ଥା କରିବ ନା ନାଇଁ? ପିଲାଟା ମୋର କେତେ ଗେହ୍ଲାରେ ବଢିଛି, ଦୁଃଖ ବୋଲି କଣ କିଛି ଜାଣିନି। ଆଜି ପ୍ରଥମ କରି ଘରୁ ଗୋଡ କାଢୁଛି। ଏତେ ବଡ ସହରରେ ଏକୁଟିଆ କେମିତି ଚଳିବ, ସେଇ କଥା ଭାବି ମନଟା ଛଟପଟ ହଉଛି। ଜେଜେମା, ତମେ ବ୍ୟସ୍ତ କାଇଁ ହଉଛ? ବାହାରେ କେମିତି ଚଳିବାକୁ ହବ ମତେ କହିଦିଅ, ହେଇଯିବ। କହିବି ମା, ସବୁ କହିବି। ବାହାଘର ପରେ ନିଜର ସ୍ୱାମୀ ସାଙ୍ଗରେ କେମିତି ଚଳିବାକୁ ହୁଏ, ସେ ସବୁ କଥା ମୁଁ ତତେ ନ ବତେଇ ଛାଡିଦେଲିଣି। ବୁଝିଲୁ ମା, ଗୋଟେ ନାରୀ ତା ଜୀବନରେ ସବୁ ଦୁଃଖ କଷ୍ଟ ସହିପାରେ, ହେଲେ ନିଜର ସଉତୁଣୀକୁ ସେ କେବେ ହେଲେ ସହିପାରିବନି। ତେଣୁ ସବୁବେଳେ ତୋ ସ୍ୱାମୀକୁ ତୋ ନଜର ଉପରେ ରଖିଥିବୁ, ସିଏ ଯେମିତି ଆଉ କୋଉ ଝିଅକୁ ଆଖି ଉଠେଇ ନ ଚାହେଁ। ଆଉ ଯଦି ଥରେ ଛାଡି ଦେଇଛୁ ନା, ତାହେଲେ ଜାଣ ତୋ ସ୍ୱାମୀ ସବୁଦିନ ପାଇଁ ତୋ ହାତରୁ ଗଲା। ନାଇଁ ଜେଜେମା, ମୋ ସ୍ୱାମୀ ତ ଠିକ ରାମଚନ୍ଦ୍ରଙ୍କ ପରି, ତେଣୁ ମତେ ସେସବୁ ଡର ନାହିଁ। ତୋ ସ୍ୱାମୀ ରାମଚନ୍ଦ୍ର ହେଇପାରେ, ହେଲେ ସ୍ୱୟଂ ରାମଚନ୍ଦ୍ରକୁ ପରା ଶୂର୍ପଣଖା ମାୟା ଜାଲରେ ପକେଇ ଦେଇଥିଲା। ସ୍ୱାମୀ ଯେତେ ଭଲ ହେଲେ କଣ ହେଲା, ଆଜିକାଲିକା ଝିଅ ଗୁଡାକ ପରା ଉପରେ ପଡୁଛନ୍ତି। ଲକ୍ଷ୍ମଣ ଭଳିଆ ଦିଅରଟିଏ ଥିଲେ ସିନା ଶୂର୍ପଣଖାଠୁ ତୋ ରାମଚନ୍ଦ୍ରକୁ ଫେରେଇ ଆଣିଥାନ୍ତା। ତେଣୁ ତତେ ହିଁ ସବୁ କାମ କରିବାକୁ ପଡିବ। ତୁ ତୋ ପ୍ରେମର ଡୋରିରେ ତୋ ସ୍ୱାମୀକୁ ଏମିତି ବାନ୍ଧି ରଖିବୁ ଯେ ଯେମିତି ସେ ସବୁବେଳେ ତତେ ହିଁ ଝୁରୁଥିବ। ଠିକ ଅଛି ଜେଜେମା, ତମେ ଯାହା କହିଛ ମୁଁ ସବୁ ମାନିବି। ମୁଁ ତାଙ୍କ ପଛେ ପଛେ ସବୁବେଳେ ଛାଇ ଭଳି ଲାଗି ରହିଥିବି। ଆରେ ବିନି, ଡେରି ହଉଛି, ଶୀଘ୍ର ଆସ। ହଁ ହଁ, ଆସୁଛି। ଚାଲ ଚାଲ ଚାଲ। ଆଚ୍ଛା ଜେଜେମା, ମୁଁ ଆସୁଛି। ଆମକୁ ଛାଡି ଚାଲି ଯାଉଛୁ, ହେଲେ ତୋ ଆଖିରେ ଟୋପାଏ ହେଲେ ଲୁହ ନାହିଁ। ଜେଜେମା, ତମେ ତ ନିଜେ କହିଥିଲ ଜୀବନରେ ଯେତେ ଦୁଃଖ ଆସିଲେ ବି ହସି ହସି ସହିଯିବୁ, ସେଇଥିପାଇଁ ମୁଁ ଲୁହ ଗଡଉନି। ଆଉ ତା ଛଡା ମତେ ଏତେ ଭଲ ଘର ମିଳିଛି, ଏତେ ଭଲ ସ୍ୱାମୀ ମିଳିଛି, ମୋର ଆଉ କଣ ଦରକାର? ହଁ ମା, ଠାକୁରେ ତମ ଦି ଜଣଙ୍କୁ ସୁଖରେ ରଖନ୍ତୁ। ସଜ ଫୁଲର ପାଖୁଡ଼ା ପରି ତମେ ଦି ଜଣ ସବୁବେଳେ ହସୁଥାଅ। ହେଲେ ଜେଜେ, ତମେ କାନ୍ଦୁଛ କାହିଁକି? ନିଜ ମନର ଦୁଃଖକୁ ଯେତେ ଚାପିବାକୁ ଚେଷ୍ଟା କଲେ ବି ଛାତି ଭିତର କୋହଟା ଜମା ବୋଲ ମାନୁନି ଲୋ ମା, ଲୁହ ହେଇ ବାହାରି ଆସୁଛି। ଆଉ ଏ ବୁଢା ମନଟା ତୋ ଖୁସି ବୁଝିବ କେମିତି? ଯା ମା, ଗାଡ଼ିରେ ବ, ଯା। ହେଲା ମା, ହେଲା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କହିଥିଲି ନା, ଆପଣଙ୍କ ସାଙ୍ଗେ ଆପଣଙ୍କ ସ୍ୱାମୀଙ୍କ ଡାଇଭର୍ସ ନିଶ୍ଚୟ ହବ। ମୁଁ ତାକୁ ଏମିତି ଗୋଟେ ନୋଟିସ ଦେବି, ସିଏ ଆପଣଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେବେ। କିନ୍ତୁ ଖାଲି ଛାଡ଼ିଦେଲେ ତ ହବନି, ମତେ ଆଉ ମୋ ପିଲାମାନଙ୍କୁ ଚଳିବା ପାଇଁ ତ ପଇସା ଦରକାର। ସେ କଥା ଆପଣ ବିଲକୁଲ ଚିନ୍ତା କରନ୍ତୁନି। ମୋ ପାଖକୁ ଆସିଛନ୍ତି ଯେତେବେଳେ, ଭାବନ୍ତୁ ଆପଣଙ୍କ ସବୁ କାମ ହେଇଗଲା। ମୁଁ ସବୁ ପେପର ରେଡି କରିଦେଇଛି, ଆପଣ ଖାଲି ସାଇନ୍ କରିଦେବେ। ଦାଦା, ଏଇଟା କଣ? Name plate. ଏଇଠି କଣ ଲେଖା ହେଇଛି? ମୋ ନାଁ ଦଣ୍ଡପାଣି ଦାସ, BLLB, advocate, divorce expert. ବୁଝିଲୁ ମା, ଆଜି ଯାଏ ମୁଁ 99ଟା ସ୍ୱାମୀ ସ୍ତ୍ରୀଙ୍କର ଡାଇଭର୍ସ କରିଛି। ଆଉ ଗୋଟେ ହେଲେ ମତେ ରବୀନ୍ଦ୍ର ଭାରତୀ ସମ୍ମିଳନୀରେ ସମ୍ମାନ ମିଳିବ। କଣ ହେଲା, ଡାଇଭର୍ସ କରିବା ପାଇଁ ସମ୍ମାନ? ହଁ। ଇଏ କିଏ? ମୋ କ୍ଲାଏଣ୍ଟ। କ୍ଲାଏଣ୍ଟ? ହଁ। ଆହା, ସଜବାଜ ହେଇକି ଏକୁଟିଆ କାଇଁ ଚାଲି ଆସିଲ? ସାଙ୍ଗ ନିଜ ସ୍ୱାମୀକୁ ଆଣିଲନି? ଆରେ ତାଙ୍କୁ କେମିତି, ଇଏ ପରା ତାଙ୍କୁ ଡାଇଭର୍ସ କରିବାକୁ ଆସିଛନ୍ତି। କଣ ହେଲା, ଡାଇଭର୍ସ କରିବାକୁ? ତମକୁ ଟିକେ ଲାଜ ଲାଗୁନି? ସ୍ୱାମୀ ସାଙ୍ଗରେ ସୁଖରେ ସଂସାର କରିବା ଛାଡି ଡାଇଭର୍ସ କରିବାକୁ ଚାଲି ଆସିଲ। ହେ ଭଗବାନ, ୟାକୁ କି ରୋଗ ହେଇଛି କେଜାଣି? ରୋଗ ମତେ ନୁହେଁ, ମୋ ସ୍ୱାମୀଙ୍କୁ ହେଇଛି ପ୍ରେମ ରୋଗ। ମୋ ସ୍ୱାମୀ ପ୍ରତିଦିନ ବସ୍ରେ ଅଫିସକୁ ଯିବା ଆସିବା କରନ୍ତି। ସେଇ ବସ୍ରେ ଯାଉଥିବା ଗୋଟେ ଝିଅ ତାଙ୍କୁ ତା ପ୍ରେମ ଜାଲରେ ଏମିତି ବାନ୍ଧି ଦେଇଛି ଯେ ମତେ ନହେଲା ନାହିଁ, ପିଲାମାନଙ୍କ ମୁହଁକୁ ବି ସେ ଚାହୁଁନାହାନ୍ତି। ସେଇଥିପାଇଁ ମୁଁ ବାଧ୍ୟ ହେଇ ଆସିଛି ତାଙ୍କୁ ଛାଡ଼ପତ୍ର ଦେବା ପାଇଁ। ଛାଡ଼ପତ୍ର ଦେଇଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କୋଉ ଗୋଟେ ଝିଅ ଆସି ତମ ସ୍ୱାମୀକୁ ତମଠାରୁ ଛଡେଇ ନେଇଯାଉଛି, ଆଉ ତମେ ସବୁ ଚୁପଚାପ ସହିଯାଉଛ? କଣ ସେ ଝିଅ ଗାଲରେ ଦି ଚାପଡ଼ା ମାରି ତମ ସ୍ୱାମୀକୁ ତା ଜାଲରୁ ଛଡେଇ ଆଣିବା କଥା ନୁହଁ? ହଁ, ତମେ ଠିକ କହିଛ ଭଉଣୀ। ଆଜି ପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନଥିଲି ବୋଲି ଆଖିରେ ଲୁହ ଗଡ଼େଇ ଚାଲିଥିଲି, ହେଲେ ତମେ ତ ଆଜି ମୋ ଆଖି ଖୋଲି ଦେଇଛ। ଆଚ୍ଛା, ମୁଁ ଆସୁଛି, ଧନ୍ୟବାଦ। ଆରେ ଆରେ, ରୁହନ୍ତୁ ରୁହନ୍ତୁ। ସକାଳୁ ସକାଳୁ ମୋ କ୍ଲାଏଣ୍ଟ ବିଦା କରିଦେଲୁ ଓ ଦାନା ପାଣି ବୁଡେଇ ଦେଲୁ, ଆଉ ଠିଆ ହେଇ ରହିଲୁ କାହିଁକି? ଯା, ବାହାର ଯା ଏଠୁ। ଏ ଭଗବାନ! ହୁଁ, ତାହେଲେ ତମେ ଦାଦାଙ୍କ କ୍ଲାଏଣ୍ଟକୁ ବିଦା କରି ତାଙ୍କ ବିଜନେସଟାକୁ ପୁରାପୁରି ବନ୍ଦ କରିଦେଲ। ଆଉ କଣ କରିଥାନ୍ତି? ଦାଦା ତ ଘର ଗଢିବା ଛାଡି ଘର ଭାଙ୍ଗି ଦଉଥିଲେ, ସେଇଥିପାଇଁ ମୁଁ ତାଙ୍କ ବିଜନେସଟାକୁ ପୁରା ଭାଙ୍ଗିଦେଲି। ଦେଖ କିଏ ଡାକୁଛି। ଆପଣ? ହଁ, ମୁଁ। ଆସନ୍ତୁ, ଆରେ ଆସନ୍ତୁ ନା, ଆସନ୍ତୁ, ବସନ୍ତୁ, ବସନ୍ତୁ ନା। ଆରେ ଏମିତି ଠିଆ ହେଇଛନ୍ତି କଣ, ବସୁନାହାନ୍ତି? ଆପଣ ବୋଧେ ଏଇ ପାଖରେ ରୁହନ୍ତି? ନାଇଁ, ମୁଁ ଏ ଘରେ କାମ କରେ। କଣ ହେଲା, ତୁ ଏ ଘରର ଚାକରାଣୀ? ଉଠ, ଉଠ ସେଠୁ। ଭାରି ସାହସ ତ ତୋର, ମୁଁ ବସିବାକୁ କହିଲେ ତୁ ବସିଯିବୁ? ଗୋଟେ ଚାକରାଣୀର ଏତେ ସଜବାଜ ହେଇ ଆସିବା କଣ ଦରକାର? ଭଲ କଥା କହୁଛନ୍ତି ଆପଣ। ଆମେ ପର ଘରେ ବାସନ ମାଜିବୁ, ଲୁଗା କାଚିବୁ ବୋଲି କଣ ଖଣ୍ଡେ ଭଲ ଶାଢୀ ପିନ୍ଧିବା ବି ମନା? ନାଇଁ, ସେସବୁ କାଇଁ ମନା ହବ, ହେଲେ ତୋର ଏଇ ଘରେ ଆଉ ଗୋଟେ ମିନିଟ ରହିବା ମନା। ତୁ ବାହାର ଏଠୁ, ବାହାର ଯା କହୁଛି। ହେଲେ ଘର କାମ? ଦରକାର ନାହିଁ। ତୋ ଭଳିଆ ଫେସନ ବାଲି ଘର କାମ କରିବା ଲୋକ ମୋର ଦରକାର ନାହିଁ। ଯଦି କେହି ବୁଢୀ ଲୋକ ଥିବ ତାକୁ ପଠେଇଦେବୁ। ବାহ, ମତେ ବୁଝିବାକୁ ଚାଲି ଆସିଲା। କହିଲା କଣ ନା ଭଲ ଶାଢୀ ପିନ୍ଧିବା କଣ ମନା? ହଁ, ପିନ୍ଧ, ଆଉ ପର ସ୍ୱାମୀ ଉପରେ ନଜର ପକେଇ ଘରଟାକୁ ଭାଙ୍ଗି ଦିଅ। ମୁଁ ଏମାନଙ୍କୁ ଠିକ ଚିହ୍ନିଛି। ବିନି, ବିନି। ହଁ, ଯାଉଛି। ମୋ ଲଞ୍ଚ ବକ୍ସଟା ଟିକେ ଜଲ୍ଦି ରେଡି କରିଦିଅ। ମୁଁ ସାଙ୍ଗେ ସାଙ୍ଗେ ଦଉଛି। ଟିକେ ଜଲ୍ଦି କରିବ, ବସ୍ ଟାଇମ୍ ହେଇଗଲାଣି। କଣ ହେଲା, ତମେ ବସରେ ଯିବ? ହଁ। ମାନେ ତମେ ସବୁଦିନ ବସରେ ଯାଉଛ? ହଁ। ତମେ ଯୋଉ ବସରେ ଯାଉଛ ସେଥିରେ ଝିଅମାନେ ବି ଯାଉଥିବେ? ହଁ, ଯାଉଛନ୍ତି। କିନ୍ତୁ ହଠାତ୍ ଏମିତି କାଇଁ ପଚାରିଲ? ନାଇଁ ନାଇଁ, କିଛି ନାଇଁ, ଏମିତି ପଚାରୁଥିଲି। ମୋ ସ୍ୱାମୀ ପ୍ରତିଦିନ ବସ୍ରେ ଅଫିସକୁ ଯିବା ଆସିବା କରନ୍ତି। ସେଇ ବସ୍ରେ ଯାଉଥିବା ଗୋଟେ ଝିଅ ତାଙ୍କୁ ତା ପ୍ରେମ ଜାଲରେ ଏମିତି ବାନ୍ଧି ଦେଇଛି ଯେ ମତେ ନହେଲା ନାହିଁ, ପିଲାମାନଙ୍କ ମୁହଁକୁ ବି ସେ ଚାହୁଁନାହାନ୍ତି। ଲଞ୍ଚ, ଆରେ ମୋ ଲଞ୍ଚ ବକ୍ସ! ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆଚ୍ଛା ଡାର୍ଲିଂ, ମୁଁ ଆସୁଛି, ମୁଁ ଅଫିସ ଯାଉଛି। ହେଇ, କଣ ହେଲା? ନାଇଁ, କିଛି ନାହିଁ। ଓ, ମୁଁ ଅଫିସ ଗଲା ପରେ ମୋ କଥା ମନେ ପକେଇ ବ୍ୟସ୍ତ ହୋଇ ପଡ଼ିବ, ଏଇଆ ନା? ମୁଁ ଜଲ୍ଦି ଆସିବି, ହେଲା? Good morning sir. ଆରେ ଗୁଡ୍ ମର୍ଣ୍ଣିଂ। ତମେ କୁଆଡ଼େ? ମୁଁ ଏଠି ବସିପାରେ? ଆସନ୍ତୁ ନା, ବସନ୍ତୁ। Thank you. ଯେତେ ଚେଷ୍ଟା କଲେ ବି ଡେରି ହଉଛି ବସ୍ କଥା। ଆରେ ଆରେ, କିଏ ସେ? ତମକୁ କାହିଁ ମାରିଲେ? ସେ ତ ମୁଁ ତ କିଛି ବୁଝିପାରୁନି। ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ। ଓ ମ୍ୟାଡାମ, ଟିକେ ରୁହନ୍ତୁ। ମୁଁ ଭାବିଲି ତମର କିଏ ଚିହ୍ନା ପରିଚୟ ହେଇଥିବେ। ମୁଁ ସତ କହୁଛି ସାର୍, ମୁଁ ଜାଣିନି ସେ କିଏ। ହଉ ଚାଲ। ବିନି, ବିନି। ନରମ ଆବାଜଟା ହଠାତ୍ ଆଜି ଗରମ ଶୁଭୁଛି। କାଲିର ସେ କଳା ଡ୍ରେସଟା ହାତରେ ପଡିଗଲା ନା କଣ? ଏ ବିନି। ହଁ ହଁ, ଆସୁଛି। ଏଇଟା କଣ? ବୁର୍ଖା। ଆମ ଘରକୁ କେମିତି ଆସିଲା? ମୁଁ କେମିତି ଜାଣିବି? ବସ୍ ଷ୍ଟପରେ ଆମ ଅଫିସର ସେ ଝିଅକୁ ତମେ ଜାବଡା ମାରିଥିଲ ନା? ଜବାବ ଦିଅ, ଚୁପ ରହିଲ କାହିଁକି? ହଁ, ମୁଁ ହେଇଥାଇପାରେ। କାହିଁକି ମାରିଲ? ତମେ ମତେ କଣ ଭାବିଲ କି? ମୁଁ ସେ ପୁରୁଣା କାଳିଆ ବୋକି ଝିଅ ନୁହେଁ ଯେ ତମେ ମତେ ଭୁଲେଇ ଦବ। ଗୋଟେ ଝିଅ ମୋ ସାମ୍ନାରେ ମୋ ସ୍ୱାମୀକୁ ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରୁଥିବ ଆଉ ମୁଁ ବସି ଚୁପଚାପ ସବୁ ଦେଖୁଥିବି? ଭାରି ଶାସ୍ତ୍ର ତାର। ତମ ସ୍ୱାମୀ କି ଫସେଇବା ଛଡା ତାର କଣ ଆଉ କିଛି କାମ ନାହିଁ? ଆଉ ନୁହେଁ ତ କଣ? ତମକୁ ଫସେଇବାର ନଥିଲେ ତମକୁ ପାଖରେ କାଇଁ ବସେଇଥାନ୍ତା? ମୁଁ ତ ଭାବୁଛି ଆଉ ଟିକେ ଡେରି ହେଇଥିଲେ ସେ ତ ସିଧା ତମ କୋଳରେ ବସିଯାଇଥାନ୍ତା। ବାରେ, ମୁଁ ସେତିକି ଭଦ୍ର ଆଉ ଶାନ୍ତଶିଷ୍ଟ ଝିଅ ବୋଲି ତାକୁ ଗୋଟେ ଜାବଡାରେ ଛାଡିଦେଲି, ନହେଲେ। ଚୁପ କର। ସେ ଝିଅ କି ମୋ ଅଫିସ ବାଲା ଯଦି କେହି ଏ କଥା ଜାଣିଥାନ୍ତେ, ତାହେଲେ ମୋ ମା ନିଜ ସବୁ ଚାଲି ଯାଇଥାନ୍ତା। ଇଜ୍ଜତ ଚାଲିଗଲେ ଆଉ ଥରେ ଫେରେଇ ଆଣି ହବ, କିନ୍ତୁ ଥରେ ଯଦି ସ୍ୱାମୀ ହାତରୁ ଚାଲିଗଲା ତାହେଲେ ଜୀବନ ସାରା ଆଖିରୁ ଲୁହ ଗଡିବାକୁ ପଡିବ। ପ୍ରକୃତରେ ତମକୁ ସନ୍ଦେହ କରିବାର ରୋଗ ହେଇଗଲାଣି। ସେମିତି କହିବନି, ମୋର ରୋଗ ଫୋଗ କିଛି ହେଇନି, ମୁଁ ପୁରାପୁରି ଠିକ ଅଛି। ଯଦି ତମକୁ ଲାଗୁଛି ମତେ କୋଉ ଡାକ୍ତର ପାଖକୁ ନେଇ ମୋର ପରୀକ୍ଷା କରେଇ ନିଅ, କିନ୍ତୁ ଯଦି କହିବ ତମ ବାହାଘର ଗୋଟେ ରୋଗଣୀ ସାଙ୍ଗରେ ହେଇଛି, ମୁଁ ଜମା ସହିବିନି। କାହିଁକି ମିଛଟାରେ ସେ ବେକାର କଥା ଗୁଡା କହୁଛ? ମୁଁ ତ ପିଲା ଦିନରୁ ସେମିତି, ମତେ ଗୋଟେ କଥା ପଚାରିଲେ ମୁଁ ଦିଟା କଥା କହେ। ହଉ ଠିକ ଅଛି, ଏବେ ମତେ ଟିକେ ଏକୁଟିଆ ଛାଡି ଦିଅ। ତାମାନେ କଣ ତମେ ଖାଇବନି? ଝଗଡା କରିବା ଆଉ ଖାଇବା ଦିଟା ଅଲଗା ଜିନିଷ। ଦେଖ, ତମେ ଯଦି ଖାଇବନି ତାହେଲେ ମୁଁ ଜମା ଚୁପ ରହିବିନି। ମୁଁ ଖାଇବିନି ବୋଲି ତମକୁ କେତେବେଳେ କହିଲି? ନାଇଁ କହିନ ଯେ, ହେଲେ ଚାଲ ଖାଇବାକୁ ଦିଅ। ସେ ପ୍ଲେଟ୍ କାହା ପାଇଁ? ମୋ ପାଇଁ। ତମ ଖାଇବା ଆଜି ବନ୍ଦ। କାହିଁକି? ତମେ କରିଥିବା ଭୁଲ ପାଇଁ ଏଇଟା ହଉଛି ଉଚିତ ଶିକ୍ଷା। ଗୋଟାଏ ରାତି ଉପାସ ରହିଗଲେ ତମ ମୁଣ୍ଡଟା ଠିକ ହେଇଯିବ। ଏମିତି କଣ କହୁଛ ଯେ? ସେ ଥଟା ମଜା ଛାଡ। କହିଲି ପରା ତାକୁ ଛାଡ, ତମ ଖାଇବା ବନ୍ଦ। ହଉ ହଉ ଠିକ ଅଛି, ସବୁ ତମେ ଖାଅ। ଏଠି ଶାଗ ଅଛି, ସେଠି ଆଳୁ ଭଜା, ତମେ ଖାଅ। ଏଇଠି ଡାଲମା, ସେଇଠି ତରକାରୀ, ସବୁ ତମେ ଖାଅ। ମୋ ଭାଗଟା ବି ଖାଇଦିଅ। ତମ ଖାଇବା ଆଜି ବନ୍ଦ। କାହିଁକି? ତମେ କରିଥିବା ଭୁଲ ପାଇଁ ଏଇଟା ହଉଛି ଉଚିତ ଶିକ୍ଷା। ଗୋଟାଏ ରାତି ଉପାସ ରହିଗଲେ ତମ ମୁଣ୍ଡଟା ଠିକ ହେଇଯିବ। ଏଇ ଶୁଣୁଛ? ଏଇ ମତେ ଭୋକ ଲାଗୁଛି। ମୁଁ କଣ କରିବି? ତମେ ଶୋଇପଡ, ମତେ ବି ଶୋଇବାକୁ ଦିଅ। ଦେଖ, ଭୋକିଲା ପେଟରେ ଶୋଇଲେ ଆତ୍ମାକୁ କଷ୍ଟ ହବ, ଆଉ ଆତ୍ମାକୁ କଷ୍ଟ ହେଲେ ପାପ ହବ। ତମେ ଶୁଣୁଛ କି? ଆରେ ବିନି, ଏ ନୂଆ ସ୍କୁଟରଟା କୋଉଠୁ ଆସିଲା? କୋଉଠୁ ଆସିଲା ମାନେ କିଣା ହେଇକି ଆସିଛି। କାଇଁ ମତେ ତ କହିନ? ସେଇ ତ, ମୁଁ କେତେ ଚାଲାକ ଏବେ ବୁଝିଲ ତ? ଆଚ୍ଛା କଥା, ରାତିକ ଭିତରେ ଗୋଟେ ନୂଆ ସ୍କୁଟର କେମିତି ଆସିଲା? ଆରେ ଏଭଳିଆ ଦାଦା ଯାହାର ଥିବ ଖାଲି ସ୍କୁଟର କାହିଁକି, ଉଡା ଜାହାଜ ଆଣି ପହଞ୍ଚେଇ ଦବ। ବୁଝିଲ ବାପା, କାଲି ରାତି ଅଧରେ ବିନି ମତେ ଟେଲିଫୋନ କରି କହିଲା, ଦାଦା ଯେମିତି ବି ହଉ କାଲି ସକାଳୁ ସକାଳୁ ମୋ ଘର ଆଗରେ ଗୋଟେ ନୂଆ ସ୍କୁଟର ଥୁଆ ହେଇଥିବା ଦରକାର। କେମିତି ଆସିବ, କୋଉଠୁ ଆସିବ ସେ କଥା ମୁଁ ଜାଣିନି। ବାସ୍ ରାତାରାତି ମାଲିକକୁ ଧରି ନୂଆ ସ୍କୁଟର ନେଇକି ଚାଲି ଆସିଲି। ଏଇ ନିଅ ସ୍କୁଟର ଚାଲି। ହେଲେ ଦାଦା, ଅଯଥାରେ ଗୋଟେ ସ୍କୁଟର ଆଣିବା କଣ ଦରକାର ଥିଲା? ସ୍କୁଟର କୋଉଥିପାଇଁ ଆସିଛି ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି। ମଝିରେ ଦାଦାଙ୍କୁ କାଇଁ ପୁରଉଛ? ତାଙ୍କର ସେସବୁ ଜାଣିବା ଦରକାର ନାହିଁ। ହଉ ହେଲା ହେଲା। ଆଚ୍ଛା, ଆଜି ଅଫିସରୁ ତମେ ଟିକେ ଜଲ୍ଦି ଆସିବ, ଆମେ ପିକ୍ଚର ଯିବା। ଆଚ୍ଛା, ଏଥର ମୁଁ ଯାଇପାରେ ତ? ହଁ। ବାପା ଏଇଠି। ଆରେ ଆରେ ଆରେ, ରୁହ ରୁହ ରୁହ। କଣ? ଦାଦା, ଆପଣ ନଡ଼ିଆ ଭାଙ୍ଗ। ଦେ। ମୁଁ ଆସୁଛି। ଇ ମା! କଣ ହେଲା ବିନି? ସେ ସ୍କୁଟରରେ ବସିଲେ କେତେ ସୁନ୍ଦର ଦିଶୁଛନ୍ତି। ନୂଆ ସ୍କୁଟର ତ। କାଲି ପିକ୍ଚର କେମିତି ଲାଗିଲା? ବଢିଆ ଲାଗିଲା। ଶାହରୁଖ ଖାନ ଯାହା ଆକ୍ଟିଂ କରୁଛି ନା! ଏଇ, ସାର୍ ଆସୁଛନ୍ତି। ଏମଡି ଅଫିସରେ କାମ କରିବା ପାଇଁ ଦରମା ଦଉଛନ୍ତି, ଗପସପ ପାଇଁ ନୁହେଁ। ଲଞ୍ଚ ଟାଇମ ଓଭର ହେଇଗଲାଣି। ନିଜେ ଯେମିତି ଅଫିସରେ ଏକା କାମ କରୁଛନ୍ତି, ଆମେ ସବୁ ବସିକି ଦରମା ନଉଛୁ ଆଉ। ହୁଁ। ଆରେ, ତୋ ବିନ୍ଦି କାଇଁ କାଢୁଛୁ? ମଜା ହବ। ଆଜି ଅବିନାଶ ବାବୁଙ୍କ ଫିଲ୍ମ ଯିବା ନେଶାଟା ଛଡେଇ ଦେବି। ମାନେ? ଆଜି ସନ୍ଧ୍ୟାରେ ମିସେସକୁ ନେଇ ଫିଲ୍ମ ଯିବାର ଅଛି ବୋଲି ସେ ବ୍ରଜବାବୁଙ୍କୁ କହୁଥିଲେ। ଏବେ କେମିତି ଫିଲ୍ମ ଯିବେ ମୁଁ ଦେଖିବି। ହେଲେ ତୋ ବିନ୍ଦି ସାଙ୍ଗରେ ତାଙ୍କ ଫିଲ୍ମ ଯିବ ନ ଯିବାର କଣ ଅଛି? ଆଲୋ ବୋକି, ଅବିନାଶ ବାବୁ ଘରେ ପହଞ୍ଚିଲା ପରେ ସ୍ତ୍ରୀ ଯେତେବେଳେ ଟିଫିନ ବକ୍ସରେ ବିନ୍ଦିଟା ଦେଖିବେ, ତାପରେ ଆଉ ଫିଲ୍ମ ଯିବେ କଣ, ଘରେ ତ ସିଧା ଫିଲ୍ମ ସୁଟିଂ ଚାଲିବ ଆଉ।